ହ୍ୟାଲୋ ଫ୍ରେଣ୍ଡସ୍, ଫୁଡଲ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଅଣ୍ଡା ତଡ଼କାର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଷ୍ଟାଇଲରେ ଅଣ୍ଡା ତଡ଼କା। ପ୍ରଥମେ ଆପଣମାନେ ମିକ୍ସ ଡାଲ ତଡ଼କାର ଡାଲିକୁ ଭଲ ଭାବେ ଧୋଇକି 2ରୁ 3 ଘଣ୍ଟା ପାଇଁ ପାଣିରେ ବତୁରେଇ ଦିଅନ୍ତୁ। ତାକୁ ବେଶୀ ସମୟ ବତୁରେଇବେନି, ବତୁରେଇଲେ ତାହା ବହୁତ ସିଝିଯିବ। ତେବେ ଚାଲନ୍ତୁ ଡାଲିକୁ ସିଝେଇ ଦେବା। ମିକ୍ସ ଡାଲିକୁ ପ୍ରେସରରେ ସିଝେଇବା ପୂର୍ବରୁ ଆପଣ ତାକୁ ଭଲ ଭାବେ ଥରେ ଧୋଇ ଦିଅନ୍ତୁ। ତାପରେ ସେ ସବୁ ପ୍ରେସରରେ ଦେଇ ଦିଅନ୍ତୁ। ସେଥିରେ ଅଳ୍ପ ପାଣି ଦେବେ। ଡାଲିର 1 ଇଞ୍ଚ ପାଖାପାଖି ଆପଣ ପାଣି ଦେବେ। ସେଥିରେ ପକାଇଦେବେ କିଛି ଲୁଣ। କିଛି ଲୋକ ଡାଲି ସିଝେଇଲା ବେଳେ ସେଥିରେ ହଳଦୀ ଆଡ଼୍ କରିଥାନ୍ତି, କିନ୍ତୁ ହଳଦୀ ଆଡ଼୍ କଲେ ସେଥିରୁ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ସେଥିପାଇଁ ଆପଣମାନେ କେବଳ ଲୁଣ ପକାଇକି ଡାଲିକୁ ସିଝାନ୍ତୁ। ଏବେ ଚାଲନ୍ତୁ କୁକରକୁ ଆମେ ଗ୍ୟାସ୍ରେ ବସେଇ ଦେବା। ଗ୍ୟାସ୍ର ଫ୍ଲେମ୍ ଡାଲି ସିଝେଇଲା ବେଳେ ସବୁବେଳେ ଲୋ ଟୁ ମିଡ଼ିୟମରେ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ପର୍ଯ୍ୟନ୍ତ ଆପଣ ଡାଲିକୁ ସିଝେଇ ଦିଅନ୍ତୁ। ତଡ଼କା ପାଇଁ ଆପଣମାନେ ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଓ 5-7 କୋଲା ରସୁଣକୁ ଛୋଟ ଛୋଟ କରିକି କାଟିକି ରଖିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ରେ କଡ଼େଇକୁ ବସେଇବା। କଡ଼େଇ ଭଲ ଭାବେ ତାତିଲା ପରେ ସେଥିରେ ଆଡ଼୍ କରିଦିଅନ୍ତୁ 2ରୁ 3 ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ଭଲ ଭାବେ ଗରମ ହେବା ପରେ ସେଥିରେ ଆଡ଼୍ କରିଦିଅନ୍ତୁ କାଟିକି ରଖିଥିବା ରସୁଣ। ରସୁଣକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଆପଣ ଭଲ ଭାବେ ଭାଜି ଦିଅନ୍ତୁ। ରସୁଣକୁ ତରକାରୀ ନିହାତି ଆଡ଼୍ କରିବେ। ରସୁଣର ଟେଷ୍ଟ ତରକାରୀରେ ବହୁତ ଭଲ ଲାଗିଥାଏ। ଟିକେ ଲାଲ ହେଲା ପରେ ଆପଣ ସେଥିରେ ପକାଇଦେବେ କାଟିକି ରଖିଥିବା ପିଆଜ। ପିଆଜକୁ ଆପଣ ହାଇ ଫ୍ଲେମ୍ରେ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। କିଛି ସମୟ ପିଆଜକୁ ଭାଜିଲା ପରେ ଦେଖନ୍ତୁ, ଆମ ପିଆଜର କଲର୍ ଏଇଭଳି ଭାବେ ଲାଇଟ୍ ବ୍ରାଉନ୍ ହେଇଯିବ। ଏଥିରେ ଆପଣ ପକାଇଦେବେ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ପକାଇଲା ବେଳେ ଆପଣ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଅଦା ରସୁଣର ପେଷ୍ଟଟା ଭଲ ଭାବେ ସିଝି ନଥାଏ। ତାପରେ ଆପଣ ଘୋଡ଼େଇକି କିଛି ସମୟ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ଆପଣମାନେ ଦେଖିବେ, ଆମ ଅଦା ରସୁଣର ପେଷ୍ଟ ଅଳ୍ପ ଅଳ୍ପ ସିଝି ଆସିଲାଣି। ସେଥିରୁ କେମିତି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ଓ ତେଲ ବି କିଛି ବାହାରି ଆସୁଛି। ଏହି ସମୟରେ ଆପଣ ପକାଇଦେବେ ଏଥିରେ ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଓ 1/4 ଚାମଚ ହଳଦୀ ଗୁଣ୍ଡ। ହଳଦୀର ମାତ୍ରା ଏଥିରେ କମ୍ ରଖିବେ। ତାପରେ ଏଇ ଗୁଣ୍ଡ ମସଲାକୁ ଭଲ ଭାବେ ଅଦା, ରସୁଣ, ପିଆଜ ସହିତ ମିକ୍ସ କରିଦିଅନ୍ତୁ। ଆପଣ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଏବେ ଆପଣ ଏଥିରେ ଆଡ଼୍ କରିଦିଅନ୍ତୁ କିଛି ଉଷୁମ ପାଣି। ଉଷୁମ ପାଣି ଆଡ଼୍ କରିବା ଦ୍ୱାରା ଆପଣଙ୍କ ମସଲା ଗୁଣ୍ଡ, ପିଆଜ, ରସୁଣ ଭଲ ଭାବେ ମିଶିଯିବ। ଏସବୁକୁ ଭଲ ଭାବେ ଆପଣ ମିକ୍ସ କଲା ପରେ କିଛି ସମୟ ଘୋଡ଼େଇକି ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ଚାଲନ୍ତୁ ଦେଖିବା ଆମ ମସଲା କେଉଁଭଳି ଭାବେ ସିଝି ଯାଇଛି। ଦେଖନ୍ତୁ, ଆମ ମସଲା ଟିକେ ଟିକେ ସିଝି ଆସିଲାଣି। ଏସବୁ ଟିକେ କ୍ରିମି କ୍ରିମି ହେଇ ଆସିଲାଣି। ଏଇ କ୍ରିମି ଟେକ୍ସଚର୍ ଆସିଲା ପରେ ହିଁ ଆପଣ ପକାଇବେ ସେଥିରେ କାଟିକି ରଖିଥିବା ଟମାଟୋ। ସବୁବେଳେ ମସଲା ଭଲ ଭାବେ ସିଝିଲା ପରେ ଟମାଟୋକୁ ଆଡ଼୍ କରିବେ। ଟମାଟୋକୁ ଆପଣ ଏଇଭଳି ଭାବେ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଓ ମୁଁ ଆଗରୁ କହି ଆସିଛି ଆପଣମାନଙ୍କୁ, ଟମାଟୋ ପକାଇଲା ପରେ ଆପଣ ସବୁବେଳେ ସେଥିରେ କିଛି ଆଡ଼୍ କରିବେ ଲୁଣ। ଲୁଣ ପକାଇବା ଦ୍ୱାରା ଟମାଟୋ ବହୁତ ଭଲ ଭାବେ ସିଝିଯାଏ ଓ ମସଲା ସହିତ ମିକ୍ସ ହେଇଯାଏ। ତାପରେ ଏସବୁକୁ ଆପଣ ଭଲ ଭାବେ ଗୋଳେଇ ଦେବେ ଓ ସେଥିରେ ଆଡ଼୍ କରିଦେବେ କିଛି ଉଷୁମ ପାଣି, କାରଣ ଆମ ମସଲା ଟିକେ ଟିକେ ଡ୍ରାଏ ହେଇ ଆସିଲାଣି। ତାକୁ ଭଲ ଭାବେ ଆପଣ ମିଶାଇ ଦିଅନ୍ତୁ। ତାପରେ ଏସବୁକୁ ଘୋଡ଼େଇକି କିଛି ସମୟ ବସାଇ ଦିଅନ୍ତୁ। କିଛି ସମୟ ଛାଡ଼ିଲା ପରେ ଆପଣମାନେ ଦେଖିବେ, ଆମେ ଯେଉଁ କାଟିକି ଟମାଟୋ ମସଲାରେ ପକାଇଥିଲେ, ସେସବୁ ମସଲା ସହିତ ମିଶି ଯାଇଥିବ। ଦେଖନ୍ତୁ, ଟମାଟୋ ବହୁତ ଭଲ ଭାବେ ମିଶି ଆସିଲାଣି। ଏବେ ଚାଲନ୍ତୁ ଏଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିଦେବା। ଏଥିରେ ଆପଣ ପକାଇବେ ହାଫ୍ ଚାମଚ ଧନିଆ ପାଉଡ଼ର ଓ 1/4 ଚାମଚ ଜିରା ପାଉଡ଼ର। ଧନିଆ ଓ ଜିରା ପାଉଡ଼ରକୁ କେବେ ବି ଏଥିରେ ସ୍କିପ୍ କରିବେନି। ଧନିଆ ଓ ଜିରା ପାଉଡ଼ର ଫ୍ଲେଭର୍ ତଡ଼କାରେ ବହୁତ ଭଲ ଆସିଥାଏ। ତାପରେ ଏସବୁକୁ ମିଶାଇ ଦେବେ। ଦେଖନ୍ତୁ, ଆମ ମସଲା ପୁଣି ଡ୍ରାଏ ହେଇ ଆସିଲାଣି। ଏଥିରେ ଆପଣ ପକାଇଦେବେ କିଛି ଉଷୁମ ପାଣି। ତାପରେ ଏସବୁକୁ ଭଲ ଭାବେ ମିଶାଇକି ଆପଣ ଘୋଡ଼େଇକି କିଛି ସମୟ ବସାଇ ଦିଅନ୍ତୁ। ଆମ ଚ୍ୟାନେଲର ଭିଡ଼ିଓସ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରନ୍ତୁ। ତାପରେ କିଛି ସମୟ ଛାଡ଼ିଲା ପରେ ଆପଣମାନେ ଦେଖିବେ, ଆମ ମସଲା ବହୁତ ଭଲ ଭାବେ ସିଝି ଆସିଲାଣି। ଏବେ ଆପଣ ଏଇ ମସଲାରେ କିଛି ଫ୍ରୋଜନ୍ ମଟର ଆଡ଼୍ କରିଦେବେ। ଫ୍ରୋଜନ୍ ମଟର ତରକାରୀ ପକାଇଲେ ତଡ଼କା ବହୁତ ଟେଷ୍ଟ ଲାଗିଥାଏ। ଟେଷ୍ଟ ଲାଗିବା ସହିତ ବହୁତ ସୁନ୍ଦର ଦେଖା ବି ଯାଇଥାଏ। ତାପରେ ଆକୁ ଆପଣ ଘୋଡ଼େଇକି କିଛି ସମୟ ବସାଇ ଦିଅନ୍ତୁ। କିଛି ସମୟ ପରେ ଆପଣମାନେ ଦେଖିବେ, ଆମ ମସଲା ଭଲ ଭାବେ ସିଝି ଯାଇଥିବ। ଦେଖନ୍ତୁ, ଆମ ମସଲା ବହୁତ ଭଲ ଭାବେ ସିଝି ଆସିଲାଣି। ଏବେ ଚାଲନ୍ତୁ ଏଥିରେ ପକାଇଦେବା 1½ ଚାମଚ ତଡ଼କା ମସଲା। ତଡ଼କା ମସଲାକୁ ତଡ଼କାରେ ନିହାତି ପକାନ୍ତୁ। ଏଇଟା ପକାଇବା ଦ୍ୱାରା ତଡ଼କା ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏସବୁକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ଥିବ। ଏବେ ଘୋଡ଼େଇକି କିଛି ସମୟ ବସେଇ ଦିଅନ୍ତୁ। କିଛି ସମୟ ପରେ ଆପଣମାନେ ଦେଖିବେ, ଆମ ମସଲା ପ୍ରାୟ ପ୍ରାୟ ହେଇଯାଇଥିବ। ଦେଖନ୍ତୁ, ଆମ ମସଲା ହେଇ ଆସିଲାଣି। ଏବେ ଏଥିରେ ଆମେ ପକାଇଦେବା ଅଣ୍ଡା। 2ଟା ଅଣ୍ଡାକୁ ଆପଣ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଲୁଣ ପକାଇ ଫେଣ୍ଟିକି ରଖିଥିବେ। ତାପରେ ମସଲାରେ ସେ ଅଣ୍ଡା ଫେଣ୍ଟାକୁ ଢାଳି ଦିଅନ୍ତୁ। ତାପରେ ଏସବୁକୁ ଧୀରେ ଧୀରେ ଆପଣ ମିକ୍ସ କରନ୍ତୁ। ମୁଁ ଏଠି 2ଟି ଅଣ୍ଡାର ୟୁଜ୍ କରିଛି, କାରଣ ମୁଁ 2 ଜଣଙ୍କ ପାଇଁ ତଡ଼କା ବନାଉଛି। ଆପଣ ଯେଉଁ ହିସାବରେ ଯେତେ ଜଣଙ୍କ ପାଇଁ ବନେଇବେ, ସେଇ ହିସାବରେ ଅଣ୍ଡା ଆଉ ତଡ଼କା ଡାଲିର ଭାଗ ମାପ କମ୍ ବେଶୀ କରିବେ। କିଛି ସମୟ ଆସ୍ତେ ଆସ୍ତେ ଭାଜିଲା ପରେ ଦେଖନ୍ତୁ, ଆମ ଅଣ୍ଡାଟା ମସଲା ସହିତ ଏଇଭଳି ଭାବେ ମିକ୍ସ ହେଇଯିବ। ତାପରେ ଆପଣ ଏଥିରେ ଆଡ଼୍ କରିଦିଅନ୍ତୁ ସିଝେଇକି ରଖିଥିବା ମିକ୍ସ ଡାଲକୁ। ମିକ୍ସ ଡାଲ ସିଝେଇଲା ପରେ ଆପଣ ଗୋଟେ ଷ୍ଟେନରରେ ତାକୁ ଛାଣିକି କିଛି ସମୟ ରଖିଦେବେ, ଯେପରିକି ସେଥିରୁ ପାଣି ସବୁ ବାହାରିଯିବ। ତାପରେ ଏ ଶୁଖିଲା ମିକ୍ସ ଡାଲକୁ ଏ ମସଲା ସହିତ ଆପଣ ଭଲ ଭାବେ ମିକ୍ସ କରିବେ। ଯଦି ପାଣି ସହିତ ଆପଣ ଏଥିରେ ଆଡ଼୍ କରିଦେବେ, ତାହେଲେ ଏହାର ଟେଷ୍ଟ ପୁରା ପାଣିଚିଆ ଲାଗିବ। ତାପରେ ଏସବୁକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଏଥିରେ ପକାଇ ଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ। ଲୁଣ ଯେତିକି ଦରକାର, ଏହି ସମୟରେ ପୁରାପୁରି ପକାଇ ଦିଅନ୍ତୁ। ଯେହେତୁ ଆମେ ଏଇ ତଡ଼କାରେ ଅଣ୍ଡା ବି ପକାଉଛେ ଆଉ ମିକ୍ସ ଡାଲ ବି ପକାଉଛେ, ଅଣ୍ଡାରେ ବି ଭିଟାମିନ୍, ପ୍ରୋଟିନ୍ ଭରପୁର ହେଇକି ରହିଥାଏ ଆଉ ଡାଲିରେ ତ ଆପଣମାନେ ଜାଣିଛନ୍ତି ବହୁତ ଭିଟାମିନ୍ସ ଥାଏ। ତ ଆପଣ ଏହି ଡିସ୍କୁ ସପ୍ତାହରେ ଥରେ ଦୁଇଥର ନିହାତି କରନ୍ତୁ ଓ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଓ ଯେଉଁମାନେ ଅଣ୍ଡାର ୟେଲୋ ପାର୍ଟ ଖାଉନାହାନ୍ତି, ତାକୁ ହ୍ୱାଇଟ୍ ପାର୍ଟରେ ବି ଆପଣ ବନେଇ ପାରିବେ। ଦେଖନ୍ତୁ, ଆମ ତଡ଼କା ଏବେ ହେଇ ଆସିଲାଣି। ଏବେ ଆପଣ ଏଥିରେ ଉଷୁମ ପାଣି ପକାଇଦେବେ। ଯେତିକି ବି ଆପଣଙ୍କୁ ଦରକାର ଏଥିରେ ଝୋଳ, ସେଇ ହିସାବରେ ଆପଣ ପାଣି ଦେଇଦେବେ। ଏବେ ଆପଣ ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦିଅନ୍ତୁ ଓ ଘୋଡ଼େଇକି କିଛି ସମୟ ଛାଡ଼ି ଦିଅନ୍ତୁ ଫୁଟିବା ପାଇଁ। କିଛି ସମୟ ପରେ ଆପଣମାନେ ଦେଖିବେ, ଆମେ ତରକାରୀ ଯେଉଁ ପାଣି ଦେଇଥିଲେ, ତାହା ବହୁତ ଭଲ ଭାବେ ଫୁଟି ଯାଇଥିବ। ଆମେ ଯେହେତୁ ଗ୍ୟାସ୍ର ଫ୍ଲେମ୍ ସେତେବେଳେ ହାଇରେ ରଖିଥିଲେ, ଏବେ ୟାକୁ ସିମ୍ କରିଦିଅନ୍ତୁ। ତାପରେ ଧିମା ଆଞ୍ଚରେ ଆପଣ ୟାକୁ ଟିକେ ସିଝାନ୍ତୁ। ଏବେ ଏଥିରେ ଆପଣ ପକାଇଦେବେ କିଛି କସୁରୀ ମେଥି। କସୁରୀ ମେଥି ତରକାରୀ ବହୁତ ଭଲ ଫ୍ଲେଭର୍ ଦେଇଥାଏ। କସୁରୀ ମେଥି ପକାଇଲା ବେଳେ ତାକୁ ଭଲ ଭାବେ ହାତରେ କ୍ରସ୍ କରିକି ପକାଇବେ। ଏବେ ଏଥିରେ ଆପଣ ପକାଇଦେବେ ହାଫ୍ ଚାମଚ ଗରମ ମସଲା। ଏଥିରେ ଆପଣ ଗରମ ମସଲା ସଭା ଲାଷ୍ଟକୁ ପକାନ୍ତୁ। ତାପରେ ଏସବୁକୁ ଆପଣ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଭଲ ଭାବେ ମିକ୍ସ କଲା ପରେ ତାକୁ ଘୋଡ଼େଇକି କିଛି ସମୟ ବସାଇ ଦିଅନ୍ତୁ। ଆମର ଫୁଡ଼ଲ୍ସ ଚ୍ୟାନେଲର ପ୍ରୟାସ ହେଉଛି ଆମ ଓଡ଼ିଶାର ନୀତିଦିନିଆ ରୋଷେଇ ଓ କିଛି ଭଲ ଭଲ ରୋଷେଇକୁ ଇଜି ଉପାୟରେ ଆପଣମାନଙ୍କୁ ଶିଖେଇବା। ତ ଆମ ଚ୍ୟାନେଲକୁ ନିହାତି ସମସ୍ତେ ଦେଖନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଏବେ ଲାଷ୍ଟକୁ ଆପଣ ପକାଇ ଦିଅନ୍ତୁ ଏଇ ତଡ଼କାରେ ଗୋଟେ ଛୋଟ ପିସ୍ ବଟର୍। ନର୍ମାଲି ତଡ଼କା ଯେଉଁମାନେ କରନ୍ତି, ସେମାନେ ବଟର୍ର ୟୁଜ୍ କରନ୍ତିନି। ତ ଆପଣ କରିକି ଦେଖନ୍ତୁ ନା, ତଡ଼କା ଆପଣଙ୍କର ବହୁତ ଟେଷ୍ଟ ଲାଗିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। 5 ମିନିଟ୍ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଗରମା ଗରମ ରୁଟି ସହିତ ସର୍ଭ କରନ୍ତୁ ଏହି ତଡ଼କାକୁ। ରୁଟି ସହିତ ତଡ଼କା ବହୁତ ଟେଷ୍ଟ ଲାଗିଥାଏ। ତ ଏନ୍ଜୟ କରନ୍ତୁ। Thank you.